ନମସ୍କାର ବନ୍ଧୁଗଣ, welcome to my channel JBS technique. ରାଜ୍ୟ ସରକାର ଏକ ନୂତନ ଘୋଷଣା କରିଛନ୍ତି। ଚାଲନ୍ତୁ ଜାଣିବା ସେଇ ଘୋଷଣା ଗୁଡ଼ିକ କ'ଣ। ଆପଣମାନେ ଜାଣିଥିବେ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ଭତ୍ତାମାନ ପ୍ରଦାନ କରାଯାଇଥାଏ, ଯେପରିକି ମଧୁବାବୁ ପେନସନ୍ ଯୋଜନା, ୱିଡୋ ପେନସନ୍ କି ଡିସାବିଲିଟି ପେନସନ୍। ଇଏ ଯେତେ ପ୍ରକାର ପେନସନ୍ ଗୁଡ଼ିକ ଆମର ସରକାରଙ୍କ ତରଫରୁ ଦିଆଯାଇଥାଏ, ସେ ସବୁଗୁଡ଼ିକ ପାଇଁ ଏକ ନୂତନ ଘୋଷଣା ରାଜ୍ୟ ସରକାର କରିଛନ୍ତି। ତାହା ହେଉଛି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଘୋଷଣାଟି କରାହେଇଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ତାହା ଫରୱାର୍ଡ଼ କରିଦିଅନ୍ତୁ। ଆମର ଓଡ଼ିଶା ସରକାର ଯେଉଁ ପେନସନଧାରୀମାନଙ୍କ ପାଇଁ, ଯାହା ପେନସନ ଭୋଗୀମାନଙ୍କ ପାଇଁ ଏକ ନୂତନ ଖୁସି ଖବର ଆଣି ଦେଇଛନ୍ତି, ତାହା ହେଉଛି ଶୀତକାଳୀନ ସହାୟତା, ଯାହା ମାଧ୍ୟମରେ ଆମର ଯେଉଁ ପେନସନ ଭୋଗୀମାନେ ଓଡ଼ିଶା ସରକାରଙ୍କ ତରଫରୁ ରହିଛନ୍ତି, ସେମାନେ 300 ଟଙ୍କା ଲେଖାଏଁ ଶୀତକାଳୀନ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ଶୀତକାଳୀନରେ ପାଇବେ। ଏବଂ ଏଇ ଯେଉଁ ଅକ୍ଟୋବର ସରିଯିବ, ନଭେମ୍ବରର ଯେଉଁ ପେନସନ୍ ଆପଣମାନଙ୍କ ଆକାଉଣ୍ଟକୁ ଯେଉଁମାନଙ୍କର ଯାଉଛି, ସେମାନଙ୍କର ମଧ୍ୟ ସେଇ ଶୀତକାଳୀନ ସହାୟତା ତାଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ଆପଣମାନେ ଜାଣିଥିବେ, ଗ୍ରୀଷ୍ମକାଳୀନ ସହାୟତା 100 ଟଙ୍କା ଲେଖାଏଁ ଆପଣମାନଙ୍କର ଯେଉଁମାନେ ପାଉଛନ୍ତି ଭତ୍ତା, ସେମାନଙ୍କ ଆକାଉଣ୍ଟକୁ ଯାଇଥିଲା। ଏବେ ସେହିପରି ଆମର ଓଡ଼ିଶା ସରକାର ପୁଣି ଥରେ ଶୀତ ଋତୁ ପାଇଁ ଶୀତକାଳୀନ ସହାୟତା 300 ଟଙ୍କା ପ୍ରଦାନ କରିବେ, ଯେଉଁଥିରେ କି ଆପଣମାନେ ବୁଢ଼ାବୁଢ଼ୀ ଲୋକମାନେ କମ୍ବଳ ତାଙ୍କର କିଣିବା ପାଇଁ ଏହା ଏକ ଅତ୍ୟନ୍ତ ଲାଭଦାୟକ ହେବ। Thanks for watching our channel. Please subscribe it.